କିଛିଦିନ ହେଲା ସିକିମ୍ ସେକ୍ଟରର ଡୋକ୍ଲାମ୍ଠାରେ ଭାରତ ଚୀନ୍ ସେନା ମୁହାଁମୁହିଁ ହୋଇଥିଲେ, ଯାହାକୁ ନେଇ ଭାରତ ଓ ଚୀନ୍ ମଧ୍ୟରେ ତିକ୍ତତା ବଢ଼ିବା ସହ ଭାରତ ବିରୋଧରେ ଉଗ୍ର ମନୋଭାବ ପୋଷଣ କରିଥିଲା ଚୀନ୍। କିନ୍ତୁ ବର୍ତ୍ତମାନ ଭାରତ ପ୍ରତି ନରମ ମନୋଭାବ ପୋଷଣ କରିଛି ଚୀନ୍। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଚୀନ୍ ଗସ୍ତରେ ଯାଇ ଚୀନ୍ ଷ୍ଟେଟ୍ କାଉନ୍ସିଲ୍ର ୟାଙ୍ଗ ଜିଏଚି ସହ ଆଲୋଚନା କରିଛନ୍ତି। ଚୀନ୍ ସରକାରୀ ସମ୍ଭାଦ ସଂସ୍ଥା ଜିନୁଆ ଆଶ୍ଚର୍ଯ୍ୟଜନକ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଭୂୟସୀ ପ୍ରଶଂସା କରିବା ସହ ଦୁଇ ରାଷ୍ଟ୍ର ମଧ୍ୟରେ ବ୍ୟବସାୟିକ ସମ୍ପର୍କ ଅଧିକ ବ୍ୟାପକ ହେବା ଉଚିତ ବୋଲି କହିଛନ୍ତି। ମୋଦିଙ୍କ ଅର୍ଥନୈତିକ ପରିଚାଳନା ଭାରତର ଆର୍ଥିକ ବିକାଶକୁ ଦୃଢ଼ କରିଛି। ଭାରତ ଚୀନ୍ ଦ୍ୱିପାକ୍ଷିକ ସମ୍ପର୍କ ଏହାକୁ ଆଗକୁ ନେବ ବୋଲି ଏହା ଦର୍ଶାଇଛି। ଡୋଭାଲ ତାଙ୍କ ଗସ୍ତ ମଧ୍ୟରେ ବ୍ରିକ୍ସ ସଂଗଠନର ବ୍ରାଜିଲ, ରଷିଆ, ଦକ୍ଷିଣ ଆଫ୍ରିକାର ଜାତୀୟ ସୁରକ୍ଷା ଉପଦେଷ୍ଟାଙ୍କ ସହ ଆଲୋଚନା କରିବେ। ତେବେ ସୀମା ବିବାଦ ସମ୍ପର୍କରେ ୟାଙ୍ଗ ଜିଏଚି ଏବଂ ସରକାରଙ୍କ ଅନ୍ୟ ଉପଦେଷ୍ଟାମାନଙ୍କ ସହ ସେ ଏକ ବୈଠକରେ ଏକାଠି ହେବେ ବୋଲି ଜାଣିବାକୁ ମିଳିଛି। ଏଥିରେ ଡୋକ୍ଲାମ ଅଚଳାବସ୍ଥା ସମ୍ପର୍କିତ ଆଲୋଚନା ହେବାର ସମ୍ଭାବନା ରହିଛି। ତେବେ ଆଜି ଡୋଭାଲ ଚୀନ୍ ରାଷ୍ଟ୍ରପତି ଜି ଜିନ୍ପିଙ୍ଗ୍ଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।